ଝଲସୁଛି ତାଳଚେର ସହର। ଗଡ଼ି କନ୍ଦି ସାହି ବସ୍ତି ସବୁଠି ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଉତ୍ସବ। ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ତାଳଚେରର ଗଣେଶ ପୂଜା ଦେଖିବା ପାଇଁ ସଞ୍ଜ ନଈଲାଖେଣି ସହରକୁ ଛୁଟୁଛି ଦେଖଣାହାଣୀଙ୍କ ଭିଡ଼। ଏଥର ପ୍ରାୟ 100ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। କେଉଁଠି ରଥଯାତ୍ରା ଦୃଶ୍ୟ ମଧ୍ୟରେ ଗଜାନନଙ୍କୁ ପୂଜା କରାଯାଉଛି, ତ ଆଉ କେଉଁଠି ରାଧାକୃଷ୍ଣଙ୍କ ଲୀଳାରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ବଟ ଗଣେଶ ରୂପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ରଙ୍ଗୀନ ଆଲୋକରେ ଝଲସୁଛି କୋଇଲା ନଗରୀ। କାହିଁ କେଉଁଆଡ଼ୁ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ପୂଜା ଦେଖିବାକୁ। ବହୁତ ଖୁସି ଲାଗୁଛି। ଆଉ ଗଣପର୍ବ ଗଣେଶ ପୂଜାରେ ବହୁତ ଲୋକମାନଙ୍କର ଭିଡ଼ ଲାଗିଛି। ଏଠି ମୀନା ବଜାର, ଖାଇବା ମାନଙ୍କ ଦୋକାନ, ଦୋଳି ସବୁ ପଡ଼ିଛି। ଲୋକମାନେ ଢେର ଉତ୍ସାହ ସହିତ ଖେଳୁଛନ୍ତି। ବହୁତ ଭଲ ଲାଗୁଛି ସଦାବେଳେ। ଆକ୍ଚୁଆଲି ଆମେ ଗଣେଶ ପୂଜା ଆମ ପାଇଁ ଗୋଟେ ଇମୋସନ୍ କହିବାକୁ, ବିକଜ୍ ଆମେ ଛୁଆବେଳୁ ହିଁ ଗଣେଶ ପୂଜାକୁ ଦେଖୁଛୁ। ସୋ ମୁଁ ଏତିକି କହିବି କି ସମସ୍ତେ ଯୁଆଡ଼େ ବି ଆସୁଛନ୍ତି, ଯେଉଁଠୁ ବି ଆସୁଛନ୍ତି, ଭଲସେ ଏନ୍ଜୟ କରନ୍ତୁ। ଆଉ ତାଳଚେରରେ ଗଣେଶ ପୂଜା ହେଉଛି ଗଣପର୍ବ। ଆଉ ତାଳଚେରବାସୀ ଏହାକୁ ବହୁତ ଅପେକ୍ଷାରେ ରହିଥାନ୍ତି। ରାମଚନ୍ଦ୍ର ବଜାର ପୂଜା ଆରମ୍ଭ କରିବାର ବର୍ତ୍ତମାନ 30 ବର୍ଷ ଅଧିକା ହୋଇଗଲାନି। ଆଉ ଏହାକୁ ଆମେ ବହୁତ ଏହି ଉତ୍ସବକୁ ଆମେ ବହୁତ ଶୃଙ୍ଖଳିତ ଆକାରରେ ଆଉ ବହୁତ ଆଧ୍ୟାତ୍ମିକ ଚରିତ୍ରକୁ ନେଇକି ଆମେ କରୁଛୁ। ଆଉ ଏ ବର୍ଷ ଆମେ ରାଧାକୃଷ୍ଣଙ୍କର ମିଳନ ଆଉ ତାଙ୍କର ଖୁଦ ଖାଇବା ଉପରେ ଆଧାରିତ କରିଛୁ। ବହୁତ ଲୋକଙ୍କର ସମାଗମ ହେଉଛି ଏବଂ ବହୁତ ଲୋକ ଆନନ୍ଦରେ ଏହାକୁ ଉପଭୋଗ କରୁଛନ୍ତି। ସହରର ମ୍ୟୁନିସିପାଲିଟି ବଜାର କମିଟି ଗଜାନନଙ୍କ ପୂଜା ମଣ୍ଡପକୁ ଭିନ୍ନ ଢଙ୍ଗରେ ସଜାଇଛି। ହାଣ୍ଡିଥୁଆ ଛକଠାରୁ ଆରମ୍ଭ କରି ବଡ଼ ବଜାର ଦୀର୍ଘ 8 କିଲୋମିଟର ବ୍ୟାପୀ ବିଭିନ୍ନ ସାହିରେ ଗଣେଶଙ୍କୁ ପୂଜା କରାଯାଉଛି। ଗଣେଶ ଚତୁର୍ଥୀଠାରୁ ଆରମ୍ଭ ହୋଇ ଏହି ପୂଜା ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। 1948 ମସିହାରୁ ଆଜି ଯାଏଁ ଗଜାନନଙ୍କ ପୂଜାକୁ ସମସ୍ତେ ପାଳି ଆସୁଛନ୍ତି। ଆମର ପୂଜା ଆଜି ଦୀର୍ଘ 12 ବର୍ଷ ହେଲାଣି। ତାଳଚେର ତ ବିଗତ 50-60-70 ବର୍ଷ ହେବ, ବାକି ଆମ ପୂଜା 12 ବର୍ଷ ହେଲାଣି। ଆମର ଏଥର ବିଷୟବସ୍ତୁ ହେଇଛି ରଥଯାତ୍ରା ଉପରେ। ଆଜ୍ଞା, ଆମର ଆୟୋଜନ ତ ଏଥର ବହୁତ ଧୁମ୍ଧାମ୍ରେ ହେଇଛି। ବିଗତ ବର୍ଷ ବିଗା ବର୍ଷ ବହୁତ ଧୁମ୍ଧାମ୍ରେ ହେଇଛି। ଏଇଥର ବଜେଟ୍ ଆମର ଆଜ୍ଞା 3.5 ଲକ୍ଷ ଟଙ୍କା। 1955 ମସିହାରେ ପୂଜା ଆରମ୍ଭ ହୋଇଥିଲା, ଯାହାକି ଆଜି ସମଗ୍ର ତାଳଚେରରେ ଏ ଗଣପର୍ବ ଅନୁଷ୍ଠିତ ହେଉଛି। ସେଥିରେ ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି ମଧ୍ୟ ଏହାକୁ ଶୃଙ୍ଖଳିତ ଭାବରେ 55ଟି ପୂଜା କମିଟିକୁ ନେଇକିନି ଏକ ପ୍ରତିଯୋଗିତା ଲଗେଇଛି, ଯାହା ବିଭାଗ କ ଏବଂ ବିଭାଗ ଖ ବିଭାଗରେ ପ୍ରତିଯୋଗିତା ଲାଗିଛି। ଏବଂ ଦୁଇଟି ଆମର ସାଂସ୍କୃତିକ ମଞ୍ଚ ହେଉଛି, ଗୋଟିଏ ହେଲା ବଡ଼ଦାଣ୍ଡ ସାହି ସ୍ଟେଜ୍ 1 ଏବଂ ITI ଛକ ସ୍ଟେଜ୍ 2। ସେଠି ମଧ୍ୟ ପ୍ରତିଦିନ ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହୋଇଥିବା ପୂଜା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଗୁରୁବାର ଅଗ୍ରପୂଜ୍ୟଙ୍କ ଆଜ୍ଞାମାଳ ଓ ଲଡ଼ୁ ନିଲାମ ଉତ୍ସବ ଅନୁଷ୍ଠିତ ହେବ। ତାଳଚେରରୁ ଭିଡ଼ିଓ ଜର୍ନାଲିଷ୍ଟ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।